ନାଇଁ କୋର୍ଟରେ ଆଜ୍ଞା ମୋର ଭାଇ ଜଣେ ସପନ କୁମାର ପାଲ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର, ତାଙ୍କର ଶାଶୁଙ୍କୁ ନେଇକରି ଯାଇଥିଲେ ଏସ୍ସି ମେଡ଼ିକାଲ କଲେଜ ହସ୍ପିଟାଲର ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ତାଙ୍କ ଟ୍ରିଟମେଣ୍ଟ ପାଇଁ। ସକାଳୁ ଗଲେ ଫାଷ୍ଟ ବ୍ରେକ୍ ପର୍ଯ୍ୟନ୍ତ ଡକା ହେଇପାରିଲା ନାହିଁ, ସେ ସେଥିରେ ଆମର କିଛି ଇଏ ନାହିଁ। ବ୍ରେକ୍ ପରେ ଯେତେବେଳେ ତାଙ୍କ ଡକା ହେଲାନି, ଇଏ ତାପରେ ପଚାରିଲେ ସେଠି ସିକ୍ୟୁରିଟି ଗାର୍ଡ଼ ଛିଡ଼ା ହେଇଥିଲା, ତାକୁ ପଚାରିଲେ ଭାଇ ଆମଟା ଡକା ହେବ କି ନାହିଁ, କାହିଁକି ଡକା ହେଉନି। ସେତିକି ବେଳକୁ ସେଠି ଯିଏ ଡାକ୍ତର ଥିଲେ ତାଙ୍କୁ ଧରି ନେଲେ, ବାଡ଼େଇଲେ, ନେଇକିରି ଗୋଟେ ରୁମ୍ରେ ବନ୍ଦ କରିଦେଲେ, ପିଟାମରା କଲେ। କଥାଟା ହେଉଛି 21/10/21 ଏଫ୍ଆଇଆର୍ ହେଲା, 21/10/21 ହେଲା, କିନ୍ତୁ କୋର୍ଟ ତାପରେ ଯେହେତୁ କିଛି କାମ ହେଲାନି, ଆମେ କୋର୍ଟକୁ ବି ଆସିଛୁ। ତେଣୁ କୋର୍ଟ ମାନ୍ୟବର କୋର୍ଟ ଯାହା ଉଚିତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମର ଅଭିଯୋଗ ହେଉଛି, ହଁ ମୁଁ କହୁଛି, ଆମର ମାନ୍ୟବର କୋର୍ଟ କହିଛନ୍ତି, କିନ୍ତୁ ଆମର ଇଏ ହେଉଛି 21/10/21 ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି କିଛି ବ୍ୟବସ୍ଥା କଲେନି ପ୍ରପର। ହଁ, ହାଇକୋର୍ଟ ବର୍ତ୍ତମାନ ଡିସିପିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ରିପୋର୍ଟ କରିବା ପାଇଁ, ଏବଂ ପରଦିନ ଯେଉଁ ଥିଲା ସରକାରୀ ଓକିଲ କହିଲେ ଯେ ଏସ୍ସି ମେଡ଼ିକାଲ କଲେଜ ହସ୍ପିଟାଲର ଯିଏ ଅଛନ୍ତି ଅଥରିଟି, ସେମାନେ CCTV ଫୁଟେଜ୍ର ଦେବା ପାଇଁ ସାହାଯ୍ୟ କରୁନାହାନ୍ତି, କାହିଁକି CCTV ଫୁଟେଜ୍ ଦେଖାଗଲେ ଜଣାଯିବ କିଏ କିଏ ତାଙ୍କର ଉପରେ ପିଟାମରା କରିଛନ୍ତି। ଡିସିପିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଟୁ ସବମିଟ୍ ରିପୋର୍ଟ।